ଆଜ୍ଞା ନମସ୍କାର, ମୁଁ ରଞ୍ଜନ କୁମାର ନନ୍ଦ ଆଜି ଆସିଛି ଆପଣମାନଙ୍କ ନିକଟକୁ ଆଜିର ଦିବସର ତାତ୍ପର୍ଯ୍ୟ ବିଷୟରେ ଉପସ୍ଥାପନ କରିବା ପାଇଁ। ଆଜି ହେଉଛି ଜୁଲାଇ ମାସର ପ୍ରଥମ ଶନିବାର। ଏହି ଦିନ ପାଳିତ ହୁଏ ଇଣ୍ଟରନ୍ୟାସନାଲ ଡେ ଅଫ୍ କୋପରେଟିଭ୍ସ, ଆନ୍ତର୍ଜାତିକ ସମବାୟ ଦିବସ। ତେବେ ଏହି ଆନ୍ତର୍ଜାତିକ ସମବାୟ ଦିବସ ପାଳିତ ହୋଇ ଆସୁଅଛି 1923 ମସିହାରୁ। 1895 ମସିହାରେ ଗଠିତ ହୋଇଥିଲା ICA, ଇଣ୍ଟରନ୍ୟାସନାଲ କୋଅପରେଟିଭ ଆଲାଏନ୍ସ, ଏବଂ ଏହି ଇଣ୍ଟରନ୍ୟାସନାଲ କୋଅପରେଟିଭ ଆଲାଏନ୍ସ ହିଁ ଏ ଦିବସଟିକୁ ପାଳନ କରି ଆସୁଥିଲା। ତେବେ 1992 ମସିହା ଡିସେମ୍ବର 16 ତାରିଖ ଦିନ ମିଳିତ ଜାତିସଂଘ ୟୁନାଇଟେଡ୍ ନେସନ୍ ତାହା ରିଜୋଲ୍ୟୁସନ୍ ନମ୍ବର 47/90 ଏକ ଘୋଷଣାନାମା ନେଇ ଆସିଲା। ICA, ଇଣ୍ଟରନ୍ୟାସନାଲ କୋଅପରେଟିଭ ଆଲାଏନ୍ସ ଗଠନର ଶତବାର୍ଷିକୀ ପୂର୍ତ୍ତି ଉପଲକ୍ଷେ 1995 ମସିହା ଠାରୁ ମିଳିତ ଜାତିସଂଘ ଏବଂ ICA ମିଳିତ ଆନୁକୂଲ୍ୟରେ ପାଳିତ ହୋଇ ଆସୁଅଛି ଆନ୍ତର୍ଜାତିକ ସମବାୟ ଦିବସ, ଏବଂ ଏବେ ଏହା ପ୍ରତି ଜୁଲାଇ ମାସ ପ୍ରଥମ ଶନିବାର ବିଶ୍ୱସ୍ତରରେ ପ୍ରତି ସମବାୟ ସମିତି ଦ୍ୱାରା ପାଳିତ ହୋଇ ଆସୁଅଛି। ତେବେ ଏହା ପାଳନର ଉଦ୍ଦେଶ୍ୟ କ'ଣ? ସମବାୟ ସଂସ୍ଥାମାନେ ବିଶ୍ୱର ବିଭିନ୍ନ ସମସ୍ୟା ସହିତ ନିଜକୁ ଜଡ଼ିତ କରିଥାନ୍ତି, ଯେମିତି ରାଜନୈତିକ ସମସ୍ୟା, ଅର୍ଥନୈତିକ ସମସ୍ୟା, ପରିବେଶଜନିତ ସମସ୍ୟା, ସାଂସ୍କୃତିକ ସମସ୍ୟା, ଏବଂ ଏହି ସମସ୍ୟା ସହିତ ଜଡ଼ିତ ରହି ତାର ସମାଧାନ ଦିଗରେ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏବଂ ଆଉ ଗୋଟେ ବଡ଼ ଉଦ୍ଦେଶ୍ୟ ହେଲା ଏହି ଦିବସ ପାଳନର, ଯେ ବିଶ୍ୱସ୍ତରରେ ଲୋକମାନଙ୍କ ନିକଟରେ ସଚେତନତା କରିବା ପାଇଁ ଯେ ପ୍ରକୃତରେ ସମବାୟ ସଂସ୍ଥାମାନେ କେଉଁ କାମ କରନ୍ତି ଏବଂ ସମବାୟ ସଂସ୍ଥାମାନଙ୍କର ବିଶ୍ୱ ପ୍ରତି ଅବଦାନ କ'ଣ, ତାକୁ ଉପସ୍ଥାପନ କରିବା ପାଇଁ ତାହା ଏକ ଉପଯୁକ୍ତ ମଞ୍ଚ ବୋଲି ସେମାନେ ବିବେଚନା କରିଥାନ୍ତି। ପ୍ରତିବର୍ଷ ଯେଉଁ ପାଳନ ହୁଏ ଏହି ଦିବସ ଏକ ନିର୍ଦ୍ଦିଷ୍ଟ ଥିମ୍, ଏକ ବିଷୟକୁ ନେଇ ପାଳନ କରାଯାଏ। ଏ ବର୍ଷର ଥିମ୍ ହେଲା ଯେ କୋଅପରେଟିଭ ଫର୍ କ୍ଲାଇମେଟ୍ ଆକ୍ସନ, ଅର୍ଥାତ୍ ସମବାୟ ଆନ୍ଦୋଳନ ପରିବେଶ ପରିବର୍ତ୍ତନ ଦିଗରେ କ'ଣ କାମ କରିପାରେ। ସାମ୍ପ୍ରତିକ ପରିସ୍ଥିତିରେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଯେପରି ଭାବେ ନିର୍ଗମନ ହୋଇ ବିଶ୍ୱ ଉଷ୍ମାୟନ, ବିଶ୍ୱ ତାପମାତ୍ରାକୁ ବୃଦ୍ଧି କରୁଛି, ଏହାର କାରଣ ଏବଂ ନିରାକରଣ ଦିଗରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏବଂ ତା ବିଷୟରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଆଜିର ଆହ୍ୱାନ ଦେଉଛି ଦି ଡେ ଅଫ୍ କୋଅପରେଟିଭ୍ସ। ମୁଁ ପ୍ରତିଥର ଏମିତି ପ୍ରତିଦିନର ବିଶେଷତ୍ୱକୁ ନେଇ ଆସିବି। ଆଜି ପାଇଁ ଏତିକି। ଧନ୍ୟବାଦ। ବନ୍ଦେ ଉତ୍କଳ।